ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ବ୍ଲଗ୍ରେ। ସକାଳୁ ଉଠି ପଡ଼ିକି, ଶୀତ ସକାଳରେ ତ ଯେଉଁ ଶୀତ ହେଉଛି, ଉଠିକି ମୁଁ ବେଡ଼୍ ଫେଡ଼୍ ଝାଡ଼ି ପକେଇଲି। ବେଡ଼ସିଟ୍ ଫେଡ଼ସିଟ୍ କମଳ ସବୁ ଭାଙ୍ଗିକି ମୋ ବେଡ଼୍କୁ ପୁରା ସଫା କରିଦେଲି। ତାପରେ ବାହାରେ କବାଟ ଖୋଲିଲା ବେଳକୁ ସମସ୍ତେ ତ ସକାଳୁ ଉଠି ତ ଯେଉଁ ସାରିଲେଣି, ଶୀତ ମୁଁ ହେଉଛି ଆଜି ମାନେ ଲେଟ୍ ଜମା ହେଇଯାଇଛି। ଇଚ୍ଛା ହେଉନି। ଶୀତଟା ଦିନକୁ ଦିନ କମିବା କଥା, ସେ ତ କ'ଣ ବଢ଼ିବାରେ ଲାଗିଛି। ତ ମୁଁ ସକାଳୁ ଉଠିକି ମୋର ସବୁ ନିତ୍ୟକର୍ମ କାମ ସବୁ ସାରିଦେଲି, ବାସନ ମାଜିଦେଲି, ଘର ସଫା କରିଦେଲି, ବ୍ରସ୍ କରି ଟିକେ ପାଣି ପିଇନେଲି। ତାପରେ ଚା ତ ନ ପିଇଲେ ମୋର ହେବନି। ସକାଳୁ ଟିକେ ଚା କରିକି ଆଗେ ରେଡ଼୍ ଟି ପିଇଦେଲି, କାହିଁକିନା କ୍ଷୀର ଚା ପିଇଲା ବେଳକୁ ଗ୍ୟାସ୍ ହେଉଛି। ତ ଏଇଠି ମୁଁ ବାହାରେ ଗୋଟେ କୁନି ଗାର୍ଡ଼େନ୍ କରିଦେଇଛି, ଗଛ କିଛିଟା ଲଗେଇ ଦେଇଛି, ପାଣି ଦେଇଦେଲି। ଏଠି ଧଣିଆ ଲଗେଇଛି, ଗଛ ଉଠିନି ଏଯାଏଁ। ତାପରେ ମୁଣ୍ଡ କୁଣ୍ଡେଇ ନେଲି। ମୁଣ୍ଡ କୁଣ୍ଡେଇକି ଚାଲିଲି ଗାଧୋଇବା ପାଇଁ। ଗାଧେଇକି ଆସିଲି, ଗାଧେଇକି ଆସିକି ଡ୍ରେସ୍ ଶୁଖେଇଦେଲି ବାହାରେ। ଗାଧେଇ ଆସିଲେ ସ୍କିନ୍ ଶୁଖେଇ ପୁରା ଦେଇକି ଡ୍ରାଏ ହେଇଯିବ, ତ ସେଥିପାଇଁ ମଶ୍ଚରାଇଜର୍ ଗୋଟେ ବଡ଼ି ଲୋସନ୍ ଲଗେଇକି ମୁଁ ଚାଲିଲି ଠାକୁରଙ୍କ ପାଇଁ ପାଣି ଆଣିଲି। ପାଣି ଆଣିକିନା ଠାକୁରଙ୍କୁ ପୋଛାପୋଛି କରିକି ଭୋଗ ଲଗେଇକି ପୂଜା କରିଦେଲି। ଆଉ ଏଇଠି ଗୋଟେ ଛୋଟ ଚଉରା ମୁଁ କରିଦେଇଛି, ସେଥିରେ ଟିକେ ପାଣି ପୂଜାପୂଜି ଦେଇଦେଲି। ସାରିଦେଲି। ଏବେ ଚାଲିଲା ମୋ ରୋଷେଇ। ଚାଉଳ ଧୋଇକି ତାକୁ ଭାତ ବସେଇଦେଲି। କାଲି ମଟର ସିଝେଇ ଦେଇଥିଲି ଆଉ ଚାଉଳ ବି ଭେଦେଇଥିଲି କାଲି ପିଠା କରିବି ବୋଲି। ତେଣୁ ମଟରକୁ ଦେଇଦେଲି ପ୍ରେସରରେ। ଆଉ ସକାଳୁ ତ ପିଠା କରିହେଲାନି, ଏକାଥରେ ଚାଉଳ ଧୋଇକି ବାଟଣା ନେଇଗଲି, ମସଲା ଆଉ ଚାଉଳ ବାଟିଦେଲି। ବାଟି ଦେଇକି ନେଇ ଆସିଲି। ପିଆଜ ସାଇଁ ପିଠା କରିବି ବୋଲି ମୁଁ ଯେଉଁ ଗାର୍ଡ଼େନିଂରେ କରିଥିଲି, ତାକୁ କାଟି ଆଣିଲି। ଆଉ ତାପରେ ତାକୁ ପିଠଉ ସାଙ୍ଗରେ ପିଆଜ ସାଇଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକିନା ତାୱାରେ ପକେଇକି ପିଠା କରିଦେଲି। ପିଠା ଟିକେ ଖାଇଦେଲି। ପିଠା ଟିକେ ଖାଇକି ସାଙ୍ଗେ ସାଙ୍ଗେ ରୋଷେଇ ଷ୍ଟାର୍ଟିଂ କଲି, କାହିଁକିନା ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ମୁଁ ପୁଣି ଯିବି ମେଡ଼ିକାଲ ଆଉ ଡ୍ୟୁଟି ମୋର ଲେଟ୍ ହେଲାଣି। ଆଜି ପୁଣି ଟିମ୍ ଆସିବେ। ତ ପିଠା ମସଲା କଷିଦେଲି। ମସଲା କଷି ଦେଇକି ଆଳୁ ତ ସିଝେଇ ନଥିଲି, ମଟର ସିଝେଇଥିଲି, ଆଳୁ ଟମାଟର ଛାଡ଼ିଦେଲି। ଆଉ ମଟର ଭଲ ଭାବରେ ସିଝି ଯାଇଥିଲା, ତାକୁ କଷି ଦେଇକି ପାଣି ଦେଇଦେଲି। ତରକାରୀ ମୋର ଅଲମୋଷ୍ଟ ହେଇଗଲା। ତାପରେ ଏବେ ଖାଇଦେଲି। ଖାଇକିନା ଡ୍ୟୁଟି ପାଇଁ ରେଡ଼ି ହେଲି। ତ ମୋର ଡ୍ୟୁଟି ପାଇଁ ସିମ୍ପଲ୍ ସଜବାଜ ତିନିଟା ଜିନିଷରେ: ମଶ୍ଚରାଇଜର୍, ପାଉଡ଼ର ଆଉ ବିନ୍ଦି, ଆଉ ଟିକେ ଲିପ୍ ବାମ୍ ଆଉ ଟିକେ ହାଲକା ଲିପଷ୍ଟିକ୍। ତାପରେ ରେଡ଼ି ହେଇଗଲି। ରେଡ଼ି ହେଇକି ଡ୍ୟୁଟି ବାହାରିଲି। ଡ୍ୟୁଟି ପାଇଁ ତ ମୁଁ ରେଡ଼ି ହେଇଗଲି। ଏବେ ମୋର ପାଣି ବୋଟଲ ଆଉ ଯାହା ନେବା କଥା ଧରିକି ନେଇଗଲି। ଆଉ ଭିଟାମିନ୍ ସିର ମୋର ଟିକେ ତ ଡେଫିସିଏନ୍ସି କମ୍ ରହୁଛି, ତ ସେଥିପାଇଁ ଗୋଟେ ଟ୍ୟାବଲେଟ୍ ଖାଇଲି। ଆଉ ଲିମସି ଖାଇ ଦେଇକି ସବୁ କବାଟ ଝରକା ବନ୍ଦ କରିକି ଆଉ ମୁଁ ଚାଲିଲି। ଲାଇଟ୍ ଫାଇଟ୍ ବନ୍ଦ କରିଦେଲି, ଘର ଚାବି ପକେଇଦେଲି। ଏବେ ଚାଲିଲି ମୁଁ ଡ୍ୟୁଟି। ଏପଟେ ଆମର ସେ ରୁମ୍ ପାଖର ଛୁଆଟା ବସିଛି, ବସିକି ଖେଳୁଛି। ତ ଚାଲ ଯିବା ଡ୍ୟୁଟି, ଅଲରେଡ଼ି ତ ଲେଟ୍ ହେଲାଣି। ତ ମୁଁ ଏବେ ଚାଲି ଚାଲିକା ଯିବି। ତ ଏଇଟା ଆମ କଲୋନୀ।